ढाଳି ହେଇଯିବତି ନଷ୍ଟ ହେଇଗଲା ରେ କାହିଁ ଏମିତି ପଉ ସେତିକି ଲଗା ଦେ ମୋ ହାତକୁ ନା ବାପା ପାଟି କରିବେ ଏଟା ମୋର ତମର ସେଇଟା देख मुने काए ଦେ ଲଗେଇ ସାଇଲୁଣି ମୋ ହାତକୁ ଦେ ଲଗେଇଲୁ ପରା आओ ବାପା ମାରିବ ଆସିଲେ ଢଳେଇଗଲା ଆରେ ସେତିକି ଲଗାନ୍ତି ଏତେ ଲଗାନ୍ତିନି पिला माने एटा नगा କହିବେ ସମସ୍ତେ ଇଏ ଦୁଷ୍ଟ ପିଲାଟା ନେଲ୍ ପଲିସି ପୁଅ ପିଲା ଲଗାନ୍ତିନି हां କୋଉଠୁ ଦେଖିଛୁ आले ହଁ କ'ଣ ହେଲା ଥାଉ ସେତିକି ଥାଉ ସରିଗଲା ଲୋ ଆରେ ଝୁଅ ପିଲା ଆକୁ ସବୁ ଲଗାନ୍ତି ପୁଅ ପିଲା ଲଗାନ୍ତିନି ବାଇଆ ବା ବାପାକୁ ଏଇଖିଣା ଫୋନ୍ କରିବି କନି बापा लिखिया ये के हिंदी कहबे ବାପା ମାରିବେ କହିବେ ଛତରାଙ୍କ ଭଳିଆ କାହିଁ ଲଗେଇଛୁ ଅଭଦ୍ର କହିବେ अब तो कहबे नहीं ଏଇସବୁ ଜିନିଷ ଝୁଅ ପିଲା ଲଗାନ୍ତି ना पुआ माने ମାରି ପକେଇବ ଲୋ ବାପା ଆଜି ରଗ ସରିଗଲା ମୋର इधर की आने चला ମୁଁ ଆଣିଥିଲି कोडे आने तू ଦୋକାନରୁ कौन कर हां ଏ ସିଆଡ଼େ ଯାଇଥିଲି को ବାପା ଆସ ତ ଖାଲି ଏଇଖିଣା ମାଡ଼ କେମିତି ଖାଇବ ଦେଖେ ତୁ ना କ'ଣ ପାଇଁ ଲଗଉଛୁ ତାକୁ ହଁ ନଗେଇବୁ କ'ଣ ପାଇଁ ଆରେ ସେତିକି ଲଗା ସରିଗଲା ଦେ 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 ଲୋ ନେସି ହେଇଗଲାଣି କ'ଣ ଦେଇକିନା ନଷ୍ଟ ହେଇଗଲାଣି ମୋର ହାତ ପୋଡ଼ିବ ଏତେ ଲଗା ନା हाथ तो पड़ियोनी ହାତ ପୋଡ଼ିବ ତୁ तू ଜାଣିନୁ बड़ बिल्ला ଆରେ ଦେ ଶୀଘ୍ର ଚାଲ ସେ କ୍ଷୀରଟା ଥୁଆ ହେଇଛି ପିଇ ଧନ ଆରେ ସେଇଆକୁ ତାପରେ ଲଗାଉଛୁ ଦେଖୁନୁ